ଓଡ଼ିଶା ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ନୂଆଗୁଡ଼ା ଜିପି ପୁରୁଣା ପାଣି ଗ୍ରାମରେ 3 ବର୍ଷ ଧରି ସ୍କୁଲ ସାଂକ୍ସନ ହୋଇଥିଲେ ମଧ୍ୟ ଉକ୍ତ ଗାଁରେ ଏପର୍ଯ୍ୟନ୍ତ ବିଦ୍ୟାଳୟଟି ସ୍ଥାପନ ହୋଇପାରିନାହିଁ। ଏଠାରେ ଗ୍ରାମବାସୀମାନେ ପାଳି କରି ସ୍କୁଲ ନିଜ ଘରେ ପଢ଼ାଉଛନ୍ତି। ଏ ଗାଁରେ ସ୍କୁଲ ନାହିଁ ଆଜ୍ଞା, ମାଷ୍ଟର ଅଛି, ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଭାରି ଅସୁବିଧା ହେଉଛି, ତାଙ୍କୁ ଖାଦ୍ୟ ଦେଉଛି ଭଲ ଭାବରେ, ମାତ୍ର ସ୍କୁଲ ନାହିଁ, ସେ ଲୋକ ବେଶୀ ଅସୁବିଧାରେ ଅଛତ। ଏ ମାଷ୍ଟର ପଢ଼ାଉଛି କିନ୍ତୁ ସ୍କୁଲ ଘର ନାହିଁ, ସେ ଏ ଘର ସେ ଘର ସେ ଘର ସେ ଘର ସେ ଘର 3 ବର୍ଷ ହୋଇଗଲାଣି, ଖାଲି ବୁଲି ବୁଲି ଆକା ବିଲାଇ ପିଲା ପରା ସେ ଘର ଘର ଖୋଜି ବୁଲୁଛି। ମାଷ୍ଟର ଆଇଲା ଆଜ୍ଞା, ଘର ନାହିଁ, କୁଡ଼ିଆ ନାହିଁ, ନାହିଁ ଆର ସ୍କୁଲ ନାହିଁ, କିଛି ନାହିଁ। କେତେ ପିଲା ପଢ଼ୁଛନ୍ତି? 33। ଆପଣ ସେ ସ୍କୁଲ କମିଟିରେ ଅଛନ୍ତି? ମୁଁ ସାର୍ ସବୁଦିନ ଆସୁଛନ୍ତି। ସବୁଦିନ ଆସୁଛି। ଆ ବିଷୟରେ କେବେ କାହାକୁ ଜଣାଇଛ ସ୍କୁଲ ଘର ନାହିଁ? ଏ ପୋଲିସ ସଭାରେ କୁହାଅଛି। ମୁଁ ଏଇ ଭିଡ଼ିଓ କରି ଦେଖାଇବାକୁ ଚାହେଁ ଯେ ସରକାରଙ୍କୁ ଏଠାରେ ପୁରୁଣାପାଣି ଗ୍ରାମରେ ଡମୁଖିଲ ସମେତ ସ୍କୁଲ ସଭାପତି ଦାମୋଦର ଖିଲ ବାରମ୍ବାର ଗ୍ରାମସଭାରେ ବି ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏ ଗ୍ରାମରେ ସ୍କୁଲ ଘରଟିଏ ହୋଇପାରିଲାନି। ବିଡ଼ିଓ ମହୋଦୟ ବାରମ୍ବାର ପ୍ରତିଶ୍ରୁତି ଦେଇ ଦିନ ଘୁଞ୍ଚାଇ ଚାଲିଛନ୍ତି। ଏଠାରେ 33 ଜଣ ଛାତ୍ର ଛାତ୍ରୀ ମୌଳିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କେଉଁଠି ପଢ଼ୁଛ? ଏଇଠି। ସ୍କୁଲ ଅଛି? ନାହିଁ। ସାର୍ କ'ଣ କହୁଛନ୍ତି, ସ୍କୁଲ ନାହିଁ, କେମିତି ପଢ଼ିବ, କେବେ ହେବ? ତେଣୁ ସମ୍ମାନ୍ୟ ବିଡ଼ିଓ ସରୋଜ କୁମାର ପ୍ରଧାନ ମହୋଦୟ, ତାଙ୍କର ଫୋନ୍ ନମ୍ବର ହେଉଛି 9437339501 କୁ ଫୋନ୍ କରି ଦେଖୁଥିବା ଦର୍ଶକବନ୍ଧୁମାନେ ଚାପ ସୃଷ୍ଟି କଲେ ଉକ୍ତ ଅଞ୍ଚଳରେ ନୂଆ ସ୍କୁଲ ଘର ହେବା ସଙ୍ଗେ ସଙ୍ଗେ ଉକ୍ତ ପୁରୁଣାପାଣି ଗ୍ରାମର ସମସ୍ତଙ୍କ ମୁହଁରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ କରିବାରେ ସହାୟକ ହେବ। ମୁଁ ବିଦେଶୀ ଗୌଡ଼, ଇଣ୍ଡିଆ ଅନହଡ଼ ପାଇଁ।